ଟ୍ୟାଙ୍କ ଡିପିଏମ୍ ଆସିଥିଲା, ଆସିକି ସବୁ ଅତା ଯାକ ଆମର ଲେଖା ଯାକ ନେଇଥିଲା ସେ ମ୍ୟାଡ଼ାମଟା। ଆଜି ଆଉ ଥରେ ନେଇକି ତିନି ଦିନ ହେଲାନି, ରିପୋର୍ଟ ଆଇନି ବୋଲିକି ଆମ ଆଉ ଥରେ ଆଇଲୁ। ଏସଏଚଜି ଆକାଉଣ୍ଟରୁ ଟଙ୍କା ଚଳୁ, ସଂଘ ସଦସ୍ୟଙ୍କ ଅଜାଣତରେ ଆକାଉଣ୍ଟରୁ ଉଠିଛି ଲକ୍ଷାଧିକ ଟଙ୍କା। ବିନା ଦସ୍ତଖତରେ କେମିତି ଉଠିଲା ଟଙ୍କା ଜଣାପଡ଼ିଲା ପରେ ବି କାହିଁକି ଆକାଉଣ୍ଟକୁ ଫେରୁନି ଟଙ୍କା। ଗଜପତି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମଧୁସୂଦନପୁର ପଞ୍ଚାୟତର ମହିଳା ସଂଘର ଏହି ସଦସ୍ୟମାନେ। ଅଭିଯୋଗ କରିଛନ୍ତି ସେମାନଙ୍କ ଅଜାଣତରେ ସଂଘ ଆକାଉଣ୍ଟରୁ ଉଠିଥିବା ଲକ୍ଷାଧିକ ଟଙ୍କା ଫେରସ୍ତ ହେବ କହିଥିଲେ ଜିଲ୍ଲାପାଳ, କିନ୍ତୁ ଏବେ ଯାଏ ଅଭିଯୁକ୍ତ ଏମ୍ବିକେ 15 ଦିନ ସମୟ ନେଇଥିଲେ ସୁଦ୍ଧା ଏବେ ଯାଏ ଟଙ୍କା ଫେରାଇଲା ନାହିଁ। ଆମର ପଞ୍ଚାୟତର ଗ୍ରାମ ପଞ୍ଚାୟତ ମହାସଂଘର ପଇସା ଲୋକେ 50,000 ଉଠେଇ ଦେଇଛି, ଉଠେଇବାଟା ମାତ୍ର କାମ୍ବିକେ ଉଠେଇ ଦେଇଛି, ବାଣ୍ଟିବାଟା ବିପିଏମ୍କୁ ଦେଇଦେଇଛି ବୋଲି କହୁଛନ୍ତି। ସିଏଲ୍ଏଫ୍ର ପଇସାରେ ବି ସେମିତିକା 4-5 ସିଏଲ୍ଏଫ୍ର 50 OCI ଏମିତି କରିକି ପଇସା ଉଠେଇ ଦେଇଛି। ଆମ ପଇସା ଆମକୁ ଆସିବା ପାଇଁ ଚେଷ୍ଟା କରୁଛୁ। ଏବେ ଶୁଣନ୍ତୁ ପୁରା ଘଟଣା। ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ଗତ 5 ତାରିଖରେ ସଂଘର ସଭାପତି ଜାଣିବାକୁ ପାଇଲେ ଯେ ସେମାନଙ୍କ ଅଜାଣତରେ ଆକାଉଣ୍ଟରୁ 1,46,000 ଟଙ୍କା କିଏ ଉଠାଇ ନେଇଛନ୍ତି। କେବଳ ତାଙ୍କ ଆକାଉଣ୍ଟ ନୁହେଁ, ଏକାଧିକ ଆକାଉଣ୍ଟରୁ ପ୍ରାୟ 6,90,000 ଟଙ୍କା ଚଳୁ କରିଦେଇଛନ୍ତି ସେଠିକାର ସ୍ଥାନୀୟ ଏମ୍ବିକେ। ସଭାପତି ଓ ସମ୍ପାଦକଙ୍କ ଅଜାଣତରେ ଜାଲ ଦସ୍ତଖତ କରି ଉଠିଛି ଟଙ୍କା। ଅଭିଯୋଗ ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେବେ ମହିଳାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏମ୍ବିକେ। ଟ୍ରେନିଂ ପଇସା କହୁଛି, ତାଙ୍କେ ବିପିଏମ୍ କାଢ଼ିଲା ବୋଲିକରି କହୁଛି ସେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ମୁଁ ସେଇଟା ଆଡ଼ଜଷ୍ଟ କରିବି ବୋଲି କହିଲା ବୋଲିକି ତାଙ୍କେ କହୁଛି। ସେଇଟା ଯେଉଁ ବିପିଏମ୍ ବିନା ରେଜୁଲେସନ୍ରେ ମୋତେ କହିଥିଲେ ସବୁ କରିବାକୁ, ମୁଁ ବିପିଏମ୍ ଯାହା କହିଛି ତାହା କରିଛି। ସବୁ ରେଜୁଲେସନ୍ରେ ତାଙ୍କର କଥା ବିନା ଆମେ କିଛି କରିପାରୁନୁ, ତାଙ୍କେ ଯାହା କହିଲେ ଆମେ ତାହା କରୁଛୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ଉପରିସ୍ଥ ଅଧିକାରୀ ତଳ କର୍ମଚାରୀମାନଙ୍କୁ ଏଭଳି ଭୁଲ କାର୍ଯ୍ୟ କରିବାକୁ ଦିଏ ନାହିଁ, ଆଉ ଯେଉଁ ତଳ କର୍ମଚାରୀ ମାନେ ଏହା କରୁଛନ୍ତି ସେମାନେ ହିଁ ସେଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ନା ତାଙ୍କ ଅଣ୍ଡରରେ ଆମର ଏସଏଚଜି ମା ଗୁଡ଼ାକ ଅଛନ୍ତି, ତାଙ୍କର ଭଲମନ୍ଦ ବୁଝିବା ପାଇଁ ସେମାନେ ଜିପି ଲେବୁଲ୍ରେ ଏସଏଚଜି ମାନଙ୍କର କାର୍ଯ୍ୟ କରିବା ପାଇଁ ରହିଛନ୍ତି। ତେଣୁ ଆମେ ସେମାନଙ୍କୁ ଯାହା ସେମାନଙ୍କ ଏସଏଚଜି ମା ମାନଙ୍କର ଉନ୍ନତି ପାଇଁ ଯେଉଁଟା ଦେଉଛୁ ସେ ଜିନିଷର ଭୁଲ ଉପଯୋଗ ହେଉ ତାହା କେବେ ବି କୌଣସି ଉପରସ୍ଥ ଅଧିକାରୀ ତଳ କର୍ମଚାରୀକୁ କହେ ନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି ଏଇଠି MSପୁର GPLF ଅଫିସରେ। ମୁଁ ମା ମାନଙ୍କ ସହିତ ଆଲୋଚନା କରୁଛି ସେଇ ବାବଦରେ, ସେଇ ଅଭିଯୋଗ ଉପରେ। ଆଉ ଏଇ ତ ତଦନ୍ତ ଆରମ୍ଭ ହେଇଛି, ଆଉ ତଦନ୍ତ ସମ୍ପୂର୍ଣ୍ଣ ହେଇନି। ଆଉ ଯେତେବେଳେ ଆମର ତଦନ୍ତ ସମ୍ପୂର୍ଣ୍ଣ ହେବ ଆମର ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ମହିଳାଙ୍କ ଟଙ୍କା ଚଳୁ, ଲକ୍ଷାଧିକ ଟଙ୍କା ଆତ୍ମସାତ ପରେ ବି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? କେବେ ମହିଳାଙ୍କ ଆକାଉଣ୍ଟକୁ ଫେରିବ ଟଙ୍କା? କେବେ ଅଭିଯୁକ୍ତ ଏମ୍ବିକେଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।